ନମସ୍କାର ଫ୍ରେଣ୍ଡସ୍, ଟେକ୍ଦମ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାରେ କେବଳ ବର୍ତ୍ତମାନ 2ଟି ହାଇ ଡେଫିନେସନ୍ ଚ୍ୟାନେଲ୍ ଏଭେଲେବୁଲ୍ ଅଛି। ଦୁଇଟା ଯାକ ଓଡ଼ିଆ ଜେନେରାଲ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛନ୍ତି। ଗୋଟେ ହେଉଛି ଆପଣଙ୍କର ଷ୍ଟାର କିରଣ HD, ଯେଉଁଟାକି ଡିଜ୍ନି ଷ୍ଟାର ନେଟୱାର୍କ ତରଫରୁ ଅଛି, ଆଉ ଗୋଟେ ଆପଣଙ୍କର ତରଙ୍ଗ HD ଅଛି। ତରଙ୍ଗ HD ର ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ଷ୍ଟାର କିରଣ HD ତାର ଡିଷ୍ଟ୍ରିବ୍ୟୁସନ୍ ମାନେ ବହୁତ ଦିନ ଆଗରୁ ଷ୍ଟାର୍ଟ କରିସାରିଛି। ତ ଏବେ DTHରେ ବି ଷ୍ଟାର କିରଣ HD ଚ୍ୟାନେଲ ଆପଣଙ୍କର ଏଭେଲେବୁଲ ହେବା ଷ୍ଟାର୍ଟ ହେଇଯାଇଛି। ରିସେଣ୍ଟଲି DISH TV DTHରେ ଷ୍ଟାର କିରଣ HD ଆପଣଙ୍କର ଏଡ୍ ହେଇଯାଇଛି। ତ ବର୍ତ୍ତମାନ କଥା ହେଉଛି, ଓଡ଼ିଶାରେ ବହୁତ ଗୁଡ଼ିଏ କଷ୍ଟମର ଅଛନ୍ତି ଯେଉଁମାନେ କି ଟାଟା ପ୍ଲେ DTH ୟୁଜ୍ କରୁଛନ୍ତି, ଆଉ ସେମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଅଛି କି ଟାଟା ପ୍ଲେ DTHରେ ଷ୍ଟାର କିରଣ HD ଚ୍ୟାନେଲ କେବେ ଆସିବ। ଏମିତିରେ ବି ଆମେ ଯଦି ଦେଖିବୁ, ଟାଟା ପ୍ଲେ ବେସିକାଲି ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଆପଣ ଚ୍ୟାନେଲ କହିବେ, ତ ବେଶୀ ଚ୍ୟାନେଲ ଟାଟା ପ୍ଲେରେ ଏଭେଲେବୁଲ ନାହିଁ। ଟାଟା ପ୍ଲେ କେବଳ 17ଟି ଓଡ଼ିଆ ଚ୍ୟାନେଲ ଦଉଛି, ଯେଉଁଥିରେ କି ଆପଣଙ୍କର କିଛିଟା ଏମିତି ବି ଓଡ଼ିଆ ଚ୍ୟାନେଲ ଅଛି ଯେଉଁଟାକୁ ଲୋକ ପ୍ରବଳ ଖୋଜୁଛନ୍ତି, କିନ୍ତୁ ଆପଣଙ୍କର ଟାଟା ପ୍ଲେରେ ସେଇଟା ଏଭେଲେବୁଲ ନାହିଁ। ଯେମିତିକି ଗୋଟେ ଚ୍ୟାନେଲ ଆପଣଙ୍କର ହଉଛି ଷ୍ଟାର କିରଣ HD, ଯେଉଁଟାକି ଟାଟା ପ୍ଲେର HD କଷ୍ଟମର ମାନେ ବେସିକାଲି ଯେଉଁମାନେ ବଡ ସ୍କ୍ରିନ୍ ର ଟିଭି ଦେଖୁଛନ୍ତି, ସେମାନେ ଓଡ଼ିଆ କଣ୍ଟେଣ୍ଟକୁ ହାଇ ଡେଫିନେସନ୍ ଦେଖିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, କିନ୍ତୁ ଟାଟା ପ୍ଲେ ତାକୁ ଏଭେଲେବୁଲ କରୁନି। ନେକ୍ସଟ ଆପଣଙ୍କର ରହୁଛି ଗୋଟେ ଚ୍ୟାନେଲ ଯେଉଁଟା କି ହଉଛି ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ, ଯେଉଁଟା କି ଗୋଟେ ଓଡ଼ିଆ ମୁଭି ଚ୍ୟାନେଲ ଯେଉଁଥିରେ କି ବହୁତ ସୁପରହିଟ୍ ଓଡ଼ିଆ ଯାତ୍ରା ବଗେରା ବି ପ୍ଲେ ହୁଏ, ସେ ବି ଟାଟା ପ୍ଲେରେ ଆପଣଙ୍କର ଏଭେଲେବୁଲ ନାହିଁ ଏପର୍ଯ୍ୟନ୍ତ। ଆଉ ବାକି ଚ୍ୟାନେଲ ଯେଉଁଗୁଡ଼ା ଏଭେଲେବୁଲ ନାହିଁ ସେ ଏତେ ପପୁଲାର ନୁହଁ। ଏଇ ଦୁଇଟି ବର୍ତ୍ତମାନ ପପୁଲାର ଚ୍ୟାନେଲ ଯେଉଁଗୁଡ଼ା କି ଆପଣଙ୍କର ଟାଟା ପ୍ଲେରେ ଏଭେଲେବୁଲ ନାହିଁ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଟାଟା ପ୍ଲେରେ ଦେଖନ୍ତୁ, ଷ୍ଟାର କିରଣ HD ର ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ଯୋଉ DTH ଉପରେ ଷ୍ଟାର୍ଟ ହେଇନଥିଲା, ଏବେ ରିସେଣ୍ଟଲି DISH TV ଏଡ୍ କରିଛି, ତ ଷ୍ଟାର ତା ତରଫରୁ ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ କରିଛି। ତ ଟାଟା ପ୍ଲେରେ ବି ଏଇ ଚ୍ୟାନେଲ ବହୁତ ଜଲ୍ଦି ଆପଣଙ୍କର ଆସିଯିବ, କାହିଁକି ନା ଏଇଟା ଗୋଟେ ବଡ ନେଟୱାର୍କ ତରଫରୁ ଅଛି, ଯୋଉଟାକି ଆପଣ ଷ୍ଟାର ଟିଭି ନେଟୱାର୍କ ୟା ଫିର ଯୋଉଟାକୁ ଏବେ ଆମେ ଜାଣିଛୁ ଡିଜ୍ନି ଷ୍ଟାର ନେଟୱାର୍କ ତରଫରୁ ଅଛି। ଆଉ ଷ୍ଟାର ଟିଭି ନେଟୱାର୍କର ବହୁତ ଚ୍ୟାନେଲ, ପ୍ରାୟ ସମସ୍ତ ଚ୍ୟାନେଲ ଆପଣ କହିବାକୁ ଗଲେ 90-95% ଟିଭି ଚ୍ୟାନେଲ ଆପଣଙ୍କର ଟାଟା ପ୍ଲେରେ ଅଲରେଡି ଏଭେଲେବୁଲ ଅଛି। ଆଉ ଆଗରୁ ବି ପାଷ୍ଟରେ ଆମେ ଦେଖିଛୁ କି ଟାଟା ପ୍ଲେ ହିଁ ଗୋଟେ DTH ଯିଏ କି ଷ୍ଟାର ନେଟୱାର୍କର କୌଣସି ବି ଚ୍ୟାନେଲକୁ ପ୍ରଥମେ ଏଡ୍ କରାଉଥିଲା ତା ପ୍ଲାଟଫର୍ମରେ। ଏମିତି ବି କିଛି ସ୍ପୋର୍ଟସ ଚ୍ୟାନେଲ ବି ଅଛି, ଯେତେବେଳେ ଷ୍ଟାର ସ୍ପୋର୍ଟସର ସିଲେକ୍ଟ ଚ୍ୟାନେଲ ବି ସବୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ୟା ଫିର କିଛି ବି ଚ୍ୟାନେଲ ଆପଣଙ୍କର ରହୁଥିଲା, ଟାଟା ପ୍ଲେ ତାକୁ ପ୍ରଥମେ ଏଡ୍ କରୁଥିଲା। ତ ଗୋଟେ ଯୋଉ ଆପଣଙ୍କର ଟିଭି ଚ୍ୟାନେଲ ବ୍ରଡକାଷ୍ଟର ଗୋଟେ ରହୁଛି, ଆଉ ଗୋଟେ DTH ଅପରେଟର ରହୁଛି, ତ ତାଙ୍କ ଭିତରେ ବି ଗୋଟେ ଏଗ୍ରିମେଣ୍ଟ ହୁଏ। ତ ଏଗ୍ରିମେଣ୍ଟ ଗୋଟେ ସାଇନ୍ ହେଲା ପରେ ହିଁ ଯିଏ ଯୋଉ ଚ୍ୟାନେଲକୁ ତା ପ୍ଲାଟଫର୍ମରେ ଆଭେଲେବୁଲ କରାଏ। ତ ହୁଏତ ଏଇ ଏଗ୍ରିମେଣ୍ଟ ସାଇନ୍ ଉପରେ ଟାଟା ପ୍ଲେ ତରଫରୁ ଟିକେ ଲେଟ୍ ହଉଛି, ସେଇପାଇଁ ଆପଣ ଷ୍ଟାର କିରଣ HD କୁ ଏପର୍ଯ୍ୟନ୍ତ ଟାଟା ପ୍ଲେରେ ଦେଖିପାରିନାହାନ୍ତି। କିନ୍ତୁ ମତେ ଲାଗୁଛି କି ଆଗକୁ ଯେହେତୁ ଫେଷ୍ଟିଭ୍ ସିଜିନ୍ ଅଛି, ଦୁର୍ଗା ପୂଜା ଆସୁଛି, ଯୋଉଟାକି ଓଡ଼ିଶାର ସବୁଠୁ ବଡ ପର୍ବ, ତ ଅବିୟସଲି ଦୁର୍ଗା ପୂଜା ପୂର୍ବରୁ ଆପଣ ଷ୍ଟାର କିରଣ HD ଚ୍ୟାନେଲକୁ ଟାଟା ପ୍ଲେରେ ପାଇଯିବେ, ଏହା ହିଁ ମୋର ଆଶା। ତ ଫ୍ରେଣ୍ଡସ୍, ବସ୍ ଗୋଟେ ଛୋଟ ଇନଫର୍ମେସନ ଭିଡ଼ିଓ ଥିଲା, କାହିଁକି ନା ବହୁତ ଆପଣମାନଙ୍କ ଭିତରୁ ବହୁତ ଜଣେ ଆ ପାଇଁ ବହୁତ କ୍ୱେଶ୍ଚନ୍ ବି କରୁଥିଲେ କମେଣ୍ଟରେ, ତ ଭିଡ଼ିଓଟି ଲାଗୁଛି କି ଆପଣଙ୍କୁ ଭଲ ଲାଗୁଥାଏ। ଆଉ କିଛି ବି ଯଦି ଅପଡେଟ୍ ଆସେ ମୁଁ ନିହାତି ଏହା ଉପରେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ପୋଷ୍ଟ କରେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ।